ରଣଜୀ ଟ୍ରଫି ଗ୍ରୁପ୍ ପର୍ଯ୍ୟାୟରେ ଉତ୍ତରପ୍ରଦେଶ ପାଇଁ ଖେଳୁଥିବା ରିଙ୍କୁ ସିଂ ତାଙ୍କର ଲଗାତାର ଦ୍ୱିତୀୟ ଶତକ ହାସଲ କରିଛନ୍ତି। ସେ ତାମିଲନାଡୁ ବିପକ୍ଷରେ 176 ରନ କରିଥିଲେ, ଯେଉଁଥିରେ 17ଟି ଚୌକା ଏବଂ 6ଟି ଛକା ସାମିଲ ଥିଲା। ଏହା ଫାଷ୍ଟ କ୍ଲାସ୍ କ୍ରିକେଟରେ ରିଙ୍କୁଙ୍କ ସର୍ବୋତ୍ତମ ସ୍କୋର ମଧ୍ୟ। ଭାରତର ପ୍ରତିଷ୍ଠିତ ଫାଷ୍ଟ କ୍ଲାସ୍ କ୍ରିକେଟ ପ୍ରତିଯୋଗିତାରେ ରଣଜୀ ଟ୍ରଫି ଏକ ଚର୍ଚ୍ଚିତ ଘଟଣା। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଭାବଶାଳୀ ପ୍ରଦର୍ଶନ ମାଧ୍ୟମରେ ଅନେକ ପ୍ରମୁଖ ଖେଳାଳି ଭାରତୀୟ ଜାତୀୟ କ୍ରିକେଟ ଦଳରେ ସ୍ଥାନ ଅର୍ଜନ କରନ୍ତି। ତେଣୁ ଖେଳାଳିମାନେ ଏଥିରେ ଉତ୍କର୍ଷ ହାସଲ କରିବାକୁ ଚେଷ୍ଟା କରନ୍ତି। ରିଙ୍କୁ ସିଂ ଜାତୀୟ ଦଳ ପାଇଁ ଖେଳିଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ, କିନ୍ତୁ ତାଙ୍କ ସ୍ଥାନ ଏପର୍ଯ୍ୟନ୍ତ ନିଶ୍ଚିତ ବୋଲି ବିବେଚନା କରାଯାଇ ନାହିଁ। ଏହି ସମୟରେ ସେ ଏକ ଇନିଂସ ଖେଳିଥିଲେ, ଯାହା ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିପାରିବ। ସବୁଠାରୁ ବଡ଼ ଫାଷ୍ଟ କ୍ଲାସ୍ ଇନିଂସ। ରଣଜୀ ଟ୍ରଫିରେ ତାମିଲନାଡୁ ବିପକ୍ଷରେ ରିଙ୍କୁ ସିଂହଙ୍କ 176 ରନର ଇନିଂସ ତାଙ୍କ କ୍ୟାରିୟରର ସର୍ବାଧିକ ଫାଷ୍ଟ କ୍ଲାସ୍ ଇନିଂସ। ଆଇପିଏଲରେ କେକେଆର୍ ପାଇଁ ଖେଳୁଥିବା ରିଙ୍କୁ ସିଂ ତାଙ୍କର ଶେଷ ରଣଜୀ ଟ୍ରଫିରେ ମଧ୍ୟ ଶତକ ମାରିଥିଲେ। ଅକ୍ଟୋବରରେ ଆନ୍ଧ୍ର ବିପକ୍ଷରେ ସେ ଅପରାଜିତ 165 ରନ କରିଥିଲେ। ସେ ଉଭୟରେ ବୋଲିଂ ମଧ୍ୟ କରିଥିଲେ, ଯଦିଓ ସେ ୱିକେଟ ଶୂନ୍ୟ ରହିଥିଲେ। ରିଙ୍କୁ ସିଂହଙ୍କ ଫାଷ୍ଟ କ୍ଲାସ୍ କ୍ରିକେଟ କ୍ୟାରିୟରରେ ସେ 52ଟି ମ୍ୟାଚ୍ ଖେଳି 3677 ରନ୍ କରିଛନ୍ତି, ଯେଉଁଥିରେ 9ଟି ଶତକ ଏବଂ 22ଟି ଅର୍ଦ୍ଧଶତକ ରହିଛି। ସେ ଭାରତ ପାଇଁ ତାଙ୍କର ୱାନ୍ଡେ ଏବଂ ଟି ବିଂଶ ଡେବ୍ୟୁ ମଧ୍ୟ କରିଛନ୍ତି। ସେ ଦୁଇଟି ୱାନ୍ଡେ ମ୍ୟାଚ୍ ଖେଳି 55 ରନ୍ ଏବଂ 35ଟି ଟି ବିଂଶ ମ୍ୟାଚ୍ ଖେଳି 550 ରନ୍ କରିଛନ୍ତି। ଟେଷ୍ଟ ଦଳ ପାଇଁ ଦାବିଦାର। ରଣଜୀ ଟ୍ରଫିରେ ରିଙ୍କୁ ସିଂହଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ଚୟନକର୍ତ୍ତାମାନଙ୍କୁ ତାଙ୍କୁ ଟେଷ୍ଟ ଦଳରେ ସାମିଲ କରାଯାଇପାରିବ କି ନାହିଁ, ତାହା ବିଚାର କରିବାକୁ ବାଧ୍ୟ କରିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ୍ ବର୍ତ୍ତମାନ ଚାଲିଛି। ଟିମ୍ ଇଣ୍ଡିଆ 124 ରନର ଟାର୍ଗେଟ ପିଛା କରୁଥିବା ବେଳେ ପ୍ରଥମ ମ୍ୟାଚ୍ ହାରିଯାଇଛି। ରିଙ୍କୁ ସିଂ କେକେଆର୍ ପାଇଁ ଖେଳନ୍ତି। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2026 ନିଲାମ ପୂର୍ବରୁ କେବଳ 12 ଜଣ ଖେଳାଳିଙ୍କୁ ବଜାୟ ରଖିଛି, ଯେଉଁଥିରେ ରିଙ୍କୁ ସିଂ ମଧ୍ୟ ସାମିଲ ଅଛନ୍ତି। ରିଙ୍କୁ ଦଳର ଜଣେ ପ୍ରମୁଖ ଖେଳାଳି। ଗତବର୍ଷ ଫ୍ରାଞ୍ଚାଇଜ୍ ତାଙ୍କୁ 13 କୋଟି ଟଙ୍କାରେ ବଜାୟ ରଖିଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ପୂର୍ବ ଆଇପିଏଲ୍ ମୂଲ୍ୟ 1 କୋଟି ଟଙ୍କାରୁ କମ୍ ଥିଲା।